ଭିଜିଲାନ୍ସ ଖୋଲୁଛି ଯେତେ ବାହାରୁଛି ସେତେ। ଭିଜିଲାନ୍ସ ଜାଲରେ କୋଟିପତି ଡିଏସ୍ଡବ୍ଲ୍ୟୁଓ ଭଦ୍ରକର ପୂର୍ବତନ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଜୟନ୍ତୀ ବେହେରାଙ୍କ ଦୁର୍ନୀତିର ଚେର ଲମ୍ବି ଚାଲିଛି। ଆବିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ବେଳେ ଠାବ ହୋଇଛି ମାଳମାଳ କୋଠା ବାଡ଼ି ଓ ଜମି। ବାଲେଶ୍ୱରରେ ରହିଛି ତିନୋଟି କୋଠା, ଭୁବନେଶ୍ୱରରେ ଦୁଇଟି ଫ୍ଲାଟ ଓ ଚାରୋଟି ପ୍ଲଟ। ବ୍ୟାଙ୍କ, ବୀମା ଓ ପୋଷ୍ଟାଲ ଜମା 1,40,00,000 ଟଙ୍କାରୁ ଅଧିକ ହୋଇପାରେ। 2 କେଜି ରୂପା ବି ଜବତ କରିଛି ଭିଜିଲାନ୍ସ ଟିମ୍। ଏହାସହ 2,80,000 ନଗଦ ଟଙ୍କା ମଧ୍ୟ ଜବତ କରିଛି ଭିଜିଲାନ୍ସ। ବାଲେଶ୍ୱରରେ 3 ମହଲା ବିଶିଷ୍ଟ 2ଟି କୋଠା ଥିବାବେଳେ ଗୋଟିଏ ଦ୍ୱିତଳ ପ୍ରସାଦ ବି ରହିଛି। ଖାଲି ସେତିକି ନୁହେଁ, ଜୟନ୍ତୀଙ୍କ ଭୁବନେଶ୍ୱର କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଏଣେ ବାଲେଶ୍ୱରରେ ଥିବା ସମ୍ପର୍କୀୟ ଜଣେ ସହଯୋଗୀଙ୍କ ଘରେ ବି ଚଢ଼ାଉ ଚାଲିଛି। ଏହାଛଡ଼ା ଭଦ୍ରକରେ ଥିବା ତାଙ୍କ ପୁରୁଣା ଅଫିସରେ ବି ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ବାଲେଶ୍ୱର ଭିଜିଲାନ୍ସ କୋର୍ଟଙ୍କ ଆଦେଶ କ୍ରମେ ଏହି ଚଢ଼ାଉ କରାଯାଉଥିବା ବେଳେ ଏଥିରେ ଜଣେ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଓ ଅନ୍ୟାନ୍ୟ କର୍ମଚାରୀ ସାମିଲ ଥିବା ଜଣାଯାଇଛି। ସୂଚନାଯୋଗ୍ୟ, ଭଦ୍ରକ ଜିଲ୍ଲାରେ ଛତୁଆ ଦୁର୍ନୀତିରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଜୟନ୍ତୀ ବେହେରା ଲିପ୍ତ ଥିବା ନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଆସୁଥିଲା। ଭୁବନେଶ୍ୱରରୁ ସୁବାଂଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।